ଦେହରେ ନୂଆ କଳାଜାଇ ହେଉଛି କି? ସାବଧାନ, ଏହା କେବଳ ସାଧାରଣ ମୋହ ନୁହେଁ, ଏହା କ୍ୟାନ୍ସରର ପ୍ରଥମ ସଂକେତ ହୋଇପାରେ। ସ୍କିନ୍ କ୍ୟାନ୍ସର ଡେରିରେ ଧରାପଡ଼ିଲେ ଜୀବନକୁ ବିପଦରେ ପକାଇପାରେ, କିନ୍ତୁ ସମୟରେ ଚିହ୍ନିଲେ ଆପଣଙ୍କ ଜୀବନକୁ ବଞ୍ଚାଇପାରେ। ଡାକ୍ତରମାନେ କହନ୍ତି ଏହି 5ଟି ସଂକେତକୁ ସାବଧାନରେ ଦେଖନ୍ତୁ। 1. ଧବଳର 2 ପଟି ସମାନ ନୁହେଁ। 2. ସୀମାଟି ଅନିୟମିତ ଓ କଟକଟିଆ। 3. ଏକ ସ୍ପଷ୍ଟର ବହୁତ ରଙ୍ଗ ମିଶିଛି। 4. 6 mm ଠାରୁ ବଡ଼। 5. ସମୟ ସହିତ ଆକାର ରଙ୍ଗ ବଦଳୁଛି କିମ୍ବା ଖୁଜଲି ଓ ରକ୍ତସ୍ରାବ ହେଉଛି। ଯଦି ଏହି ଲକ୍ଷଣ ଦେଖନ୍ତୁ, ବିଳମ୍ବ କରନ୍ତୁ ନାହିଁ, ତୁରନ୍ତ ଡାକ୍ତରଙ୍କୁ ଦେଖାନ୍ତୁ, କାରଣ ସମୟରେ ଚିକିତ୍ସା ଜୀବନ ସୁରକ୍ଷା। ସଚେତନତା ହେଉଛି ସବୁଠୁ ବଡ଼ ଅସ୍ତ୍ର। ନିଜକୁ ସୁରକ୍ଷିତ ରଖନ୍ତୁ, ପରିବାରକୁ ସୁରକ୍ଷିତ ରଖନ୍ତୁ ଏବଂ ଏହି ସୂଚନାକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ, କାରଣ ଏକ ଛୋଟ ସଚେତନତା ଜୀବନ ବଞ୍ଚାଇପାରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ ସେୟାର କରିବାକୁ ଭୁଲିବେନି। ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଥ୍ୟାଙ୍କ ୟୁ।